नमस्कार, आपण देखुछन्ति बिग ब्रेकिंग न्यूज। तैल दर वृद्धि प्रतिवाद, राज्यर समस्त पेट्रोल पंप सम्मुखरे बीजेडी शांतिपूर्ण धारणा। केन्द्र सरकार को टार्गेट करिछि दल। अंतर्जातीय बजार में तैल दर ह्रास पाउथिबा बेले साधारण जनता दर वृद्धि लदी दिया जाउछि बोली अभियोग करिछि बीजेडी। एने दल पक्ष लोक सचेतन कर चार वर्ष पेट्रोल और डीजेल सर्वाधिक स्तर में पहुंची। पेट्रोल दर 72 टंका पार कर बेले डीजेल दर मध्य लिटर पिछा 69 टंका पार कर लोकों मध्य असंतोष देखा मिली। अंपक्ष बीजेपी कहवा कथा केन्द्रमंत्री धर्मेन्द्र को टार्गेट करने को बीजेडी एपरी करुँ। पेट्रोल डीजेल को जीएसटी परिसरभुक्त करागले तैल दर आपे ह्रास पाइब समालोचना नक एने राज्य सरकार उद्यम करतु बोली बीजेपी। मोदी सरकार आसवा दिन ठारू आज पर्यंत डीजेल 500% सेंट्रल एक्साइज ड्यूटी बढ़ी 500%, पेट्रोल 200%, 9 टंका नौले पेट्रोल रे 19 टंका नेले, 3 टंका नौले डीजेल रे 16 टंका को आसी पहुंचला। तो ए विषय रे लोक माने जानिबा दरकार, एवं लोक जानिला परे निश्चित भाव रे तांको ऊपर प्रभाव पड़िबो। ए जो पेट्रोल आउ डीजेल दर वृद्धि करिसेंति, चाषी कृषक श्रमिक मजुरिया जिते भारत वर्षर लोक अछन्ति समस्तंकर सीधा सळक चुली सळक हांडे को से नात मारुछन्ति, एवं से भारत वर्षर जो जणै दउछन्ति जे आमे आम पई सरकार आमे लोकों पर सरकार नुहे। तो राज्यव्यापी प्रतिवाद करा आपको नाकु चाहिए ब्रह्मपुर को। ब्रह्मपुर रे किभली रही बीजेडी प्रतिवाद रा प्रभाव, अधिक सूचना पाई आम सहित जोड़ी होती ब्रह्मपुर आम प्रतिनिधि शक्तिधर राजगुरु। शक्तिधर, बीजेडी रा ये जो पेट्रोल दर वृद्धि को लेकिन प्रतिवाद रा कौन प्रभाव आप देखुं पूरा ब्रह्मपुर शहर में? निश्चित भाव शक्तिशाली देखो, ब्रह्मपुर आज विजु जनता दल पक्ष जो राज्यव्यापी आज प्रतिवाद आंदोलन कर तेल दर तैल दर वृद्धि को लेकर ब्रह्मपुर सहर समस्त 7 पेट्रोल पंप में बर्तमान विजु जनता दल विभिन्न समूह संगठन पक्ष प्रतिवाद करवल प्रतिवाद नुह आंदोलन नुह लोकों मध्य सचेतनता सृष्टि कराई जनजागरण सृष्टि कराई। आम बर्तमान अच्छा कारगिल पेट्रोल पंप में जोटि पेट्रोल पंप मालिक अच्छा कौन कह आज बर्तमान जो देखुं तैल दर के वृद्धि पाई गत किसी दिन मध्य मार्च 15 तारीख ठू तैल दर प्रतिदिन 10-15 पैसा 20 पैसा लेखाए प्रतिदिन बढ़ी बढ़ी जाऊँगी। बर्तमान सुधा जी आम से भाया देखा हे हाराहारी बर्तमान मार्च 15 एपर्त 1.5 टंका पाखापाखि बढ़ी जाइए पेट्रोल दर, सेमती डीजेल भी प्रभावित होता भी दर बढ़ी। तो यह द्वारा कौन कस्टमर मैंने भी जो डेली डायनामिक प्राइस चेंज जोटा अच्छी से कन्फ्यूज होते आम मानक भी बिल बनवे भी बहुत प्रोब्लम हो तो यहाँ बढ़ी बढ़ी जाऊँच। निश्चित भाव जो डायनामिक प्राइस जो अच्छी बढ़ी बढ़ी चली बर्तमान पेट्रोल दर 63.68 पैसा होता बेले डीजेल दर 70 टंका छुई सारी जहाँ को नहीं बीजेडी युव और छात्र संगठन पक्ष आंदोलन प्रतिवाद कराई लोकों भितर केगरण सृष्टि कर तैल दर वृद्धि को नहीं देखते जमी आप पूर्व शुणुते ग्रेजुअली डे बाय डे 20-30 पैसा बढ़े बढ़े से आम बर्तमान आज राज्यव्यापी जनसाधारण जागरण कराऊे ये जो धीरे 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 पड़ू जैसे साधारण खाउटी उम्र पड़ू जनसाधारण आने बहुत असुविधा पड़ते तो डे बाय डे यहाँ को जो बंद न करे आपण मैंने जनसाधारण सहित समस्त असुविधार सम्मुखीन हे आज को समस्त रेट फाट सब जगह बढ़ी बढ़ी चलिए जनसाधारण जागरण करुच्छू आज जे ग्राहक मैंने सब जगह जागतु आर विरुद्ध में चलतल करूँ। निश्चित भाव जो बीजेपी कहे राज्य सरकार जो 16% टैक्स नौते से बंद करूँ एपटे बीजेडी दाबी कर जीएसटी अंतर्भुक्त कर पेट्रोल और डीजेल को कौन कहे प्रतिक्रिया कौन रहा आमे चाहूँ जो डायनामिक फ्यूल प्राइसिंग व्यवस्था रखिंट आंतर्जातिक बजार रे अशोधित दर कमिबा सत्वे केन्द्र सरकार आमर खुचुरा दर कमेबार कौन सी प्रकार व्यवस्था करना अति चतुरतार सहित अल्प अल्प मार्जिन रे से बढ़े चलते जार अतिरिक्त बोझ आमर खाउटी मानक पड़ू जहाद्वारा अन्यान्य अत्यावश्यक नित्य व्यवहार्य सामग्री दर वृद्धि होर्थनीति तार कुप्रभाव पड़ी। आमे विजु जनता दल तरफ दाबी करुचु ए तैल दर बर्तमान कम कर याकू जीएसटी रे अंतर्भुक्त करने द्वारा खाउटी मानक किसी परिमाण मूल्य कम हो खाउटी माने लाभवान हे अर्थनीति साधारण लोक साधारण उपभोक्ता बहुत लाभान्वित हे बर्तमान तैल दर वृद्धि जो लोक मैंने बहुत प्रकार नहीं असुविधार सम्मुखीन साधारण लोक या द्वारा प्रभावित होती बर्तमान आप जो 3 घंटिया 9-12 बर्तमान आंदोलन कराद्वारा भावुं लोकों भर जगरण सृष्टि हो पार्टी लोक याक नहीं आगे राजस्था गोल हे ना कौन भाव देखु निश्चित भाव जागरण सृष्टि हो पड़ी एवं बेगम बाबू नेतृत्व में देखूँ बहुत अटो बंधु भाई मैंने आने
ତାଙ୍କର ନିଜର ବ୍ୟବସାୟକୁ ତ୍ୟାଗ କରିକିରି ତାଙ୍କେ ଇଏ କରିକିରି ଆସିକି ଆମ ସହିତ ସହଯୋଗ କରୁଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ତୈଳ ଦର ବୃଦ୍ଧି ବାରମ୍ବାର ବାରମ୍ବାର 2014 ମସିହାରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ଯେତେବେଳେ ସରକାର ଆସିଲା ତା ପୂର୍ବରୁ ସେମାନେ ଇଲେକ୍ସନ୍ ମାନିଫେଷ୍ଟୋ ରଖିଥିଲେ, ଅନେକ ଜିନିଷ ରଖିଥିଲେ ଯେ 2 କୋଟି ଲୋକଙ୍କୁ ନିଯୁକ୍ତି ଦିଆଯିବ, ଜିରୋ ଆକାଉଣ୍ଟ ବାଲାନ୍ସରେ ଖୋଲିଲେ ତାଙ୍କୁ 15 ଲକ୍ଷ ଦିଆଯିବ ଏବଂ ଦେଶର ଦରଦାମ ବୃଦ୍ଧିକୁ କମ୍ ରଖାଯିବ। କିନ୍ତୁ ସେମାନେ ବାରମ୍ବାର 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 ଏହି 4 ବର୍ଷ ଭିତରେ 15 ଥରୁ 20 ଥର ତେଲ ଦର ବୃଦ୍ଧି କରୁଛନ୍ତି। ଆମେ ନିଶ୍ଚିତ ଭାବେ ଯେମିତିକି NDA ସରକାର କୁହନ୍ତୁ ବା BJP ସରକାର ଯେଉଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲା ଇଲେକ୍ସନ୍ ମାନିଫେଷ୍ଟୋ ଯାହା ରଖିଥିଲା ଯେ ତୈଳ ଦର କମିବ, ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ଦିନକୁ ଦିନ ତୈଳ ଦର ବଢ଼ିବା ଯାହା BJD ଅଭିଯୋଗ କରୁଛି, ତ ଇତିମଧ୍ୟରେ 4.5 ବର୍ଷର ଯେଉଁ ସରକାର କେନ୍ଦ୍ର ସରକାରଙ୍କ କେନ୍ଦ୍ର ଶାସନ ଭିତରେ ପ୍ରାୟ 9 ଥର ତୈଳ ଦର ବୃଦ୍ଧି ପାଇଛି। ଯଦିଓ ଟଙ୍କା କିଛି ତେଲ ଦର ମଧ୍ୟରେ କମିଛି, ତ 1 ପଇସା 2 ପଇସା ଦିନକୁ ଯଦିଓ କମୁଛି, ତେବେ ବଢ଼ିଲା ବେଳକୁ ପ୍ରାୟ 10-15 ପଇସା ଦିନକୁ ବଢ଼ୁଛି, ଯାହାକୁ ନେଇ ବର୍ତ୍ତମାନ ଲୋକମାନଙ୍କ ସାଧାରଣ ଲୋକଙ୍କ ଉପରେ ଏହାର ନିଶ୍ଚିତ ଭାବେ ପ୍ରଭାବ ପଡ଼ୁଛି। ଶକ୍ତି ସାହି ଧନ୍ୟବାଦ। ଶକ୍ତିଧର ସୂଚନା ପାଇଁ ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ। ପେଟ୍ରୋଲ ପମ୍ପ ମାଲିକଙ୍କଠାରୁ ଆରମ୍ଭ କରି ବିଜୁ ଜନତା ଦଳର କର୍ମୀ ଏବଂ ନେତାମାନଙ୍କ ପର୍ଯ୍ୟନ୍ତ ଏବଂ ସମସ୍ତଙ୍କ ଭିତରେ ଅସନ୍ତୋଷ ପେଟ୍ରୋଲ ଡିଜେଲର ଦର ବୃଦ୍ଧିକୁ ନେଇକରି ରେକର୍ଡ ସ୍ତରରେ ପହଞ୍ଚିଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି ଏବଂ ଦାବି କରୁଛନ୍ତି ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ହ୍ରାସ କରାଯାଉ। କଟକରେ ମଧ୍ୟ ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ ଛାତ୍ର ଯୁବ ବିଜେଡି ପକ୍ଷରୁ ଧାରଣା ଦିଆଯାଇଛି। କେନ୍ଦ୍ର ବିରୋଧରେ ନାରାବାଜି କରାଯିବା ସହିତ ଲିଫ୍ଲେଟ୍ ବାଣ୍ଟି ଲୋକଙ୍କୁ ସଚେତନ କରିଥିଲା ବିଜେଡି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମୁଥିବା ବେଳେ କାହିଁକି ବାରମ୍ବାର ପେଟ୍ରୋଲ ଓ ଡିଜେଲ ଦର ବଢ଼ୁଛି ବୋଲି ପ୍ରଶ୍ନ କରିଛି ବିଜେଡି। ସହରର ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ବିଜେଡି କର୍ମୀମାନେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ବାରମ୍ବାର ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବଲାଙ୍ଗୀରରେ ମଧ୍ୟ ବିଜେଡିର ପ୍ରତିବାଦ। ଛାତ୍ର ବିଜେଡି ସଂଗଠନ ପକ୍ଷରୁ ଜିଲ୍ଲାର ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ପ୍ରତିବାଦ ସଭା କରାଯାଇଛି। ଗ୍ରାହକଙ୍କୁ କେନ୍ଦ୍ର ସରକାରଙ୍କ ଗରିବ ଗ୍ରାହକ ମାରଣ ନୀତି ଉପରେ ସଚେତନ କରାଯାଇଛି। ଦଳର କର୍ମୀମାନେ ବିଭିନ୍ନ ଲିଫ୍ଲେଟ୍ ବାଣ୍ଟିବା ସହ ବଲାଙ୍ଗୀର ଭାରତ ପେଟ୍ରୋଲ ପମ୍ପ ଆଗରେ ଏକ ପ୍ରତିବାଦ ସଭା କରିଛନ୍ତି। ଆପଣ ଦେଖନ୍ତୁ 2016 ମାର୍ଚ୍ଚରେ ଆପଣଙ୍କ ରେଟ୍ ଥିଲା 56.61। ଆଜି କିନ୍ତୁ 2018 ମାର୍ଚ୍ଚରେ ଆପଣଙ୍କର 72.79 ବୃଦ୍ଧି ପାଇଛି। 9 ଥର ଏଭଳି ଭାବରେ 4 ବର୍ଷରେ 9 ଥର ରେଣ୍ଡମ୍ ଏମାନଙ୍କର ତୈଳ ଦର ବୃଦ୍ଧି ହୋଇଛି, ଯେଉଁଟାକି ଇଣ୍ଟରନ୍ୟାସନାଲ ମାର୍କେଟରେ ତୈଳ ଦର ବୃଦ୍ଧି କମିଗଲେ ବି କେନ୍ଦ୍ର ସରକାର କମାବାର ନାହିଁ। ନୟାଗଡ଼ରେ ମଧ୍ୟ ପେଟ୍ରୋଲ ଦର ବୃଦ୍ଧିର ପ୍ରତିବାଦ ଦେଖିବାକୁ ମିଳିଛି। ବିଜେଡି ଯୁବ ଛାତ୍ର ସଂଗଠନ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଥିବା 8ଟି ପେଟ୍ରୋଲ ପମ୍ପରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିଲା। ପେଟ୍ରୋଲ ଓ ଡିଜେଲ ଦର ତୁରନ୍ତ ହ୍ରାସ କରିବାକୁ ଦାବି କରିଛି ଦଳ। ଏଥିସହ କେନ୍ଦ୍ର ସରକାରଙ୍କ ତୈଳ ଦର ବୃଦ୍ଧି ନୀତିକୁ ବିରୋଧ କରିଛି। ବିଜୁ ଯୁବ ଛାତ୍ର ଦଳର କର୍ମକର୍ତ୍ତାମାନେ ବିରୋଧ କରିଛନ୍ତି ଏବଂ ଲୋକଙ୍କୁ ସଚେତନ ମଧ୍ୟ କରିଛନ୍ତି। କାରଣ ହେଉଛି ପେଟ୍ରୋଲ ଡିଜେଲ ଦର ଯେଭଳି ଭାବରେ ହୁ ହୋଇ ବଢ଼ୁଛି, ସେଇଥିପାଇଁ ବିଜୁ ଜନତା ଦଳ ତରଫରୁ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଆମର ନୟାଗଡ଼ NSE ଆଉ ନୟାଗଡ଼ ବ୍ଲକରେ ଯେଉଁ 8ଟି ପେଟ୍ରୋଲ ଟାଙ୍କି ଅଛି ସବୁ ଜାଗାରେ ଆମ ଯୁବବାହିନୀ ତରଫରୁ ଲୋକମାନଙ୍କୁ ସଚେତନତା କରାଯାଉଛି ଯେ କିଭଳି ଭାବରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରି ଏ କେନ୍ଦ୍ର ସରକାର ଜନସାଧାରଣଙ୍କୁ ହଇରାଣ ହରକତ କରୁଛନ୍ତି। ନାଳରୁ ପୁଣି ନବଜାତ ଶିଶୁ କନ୍ୟା ଉଦ୍ଧାର। ସୁନ୍ଦରଗଡ଼ ଟିକାୟତପାଲି ବିଷ୍ଣୁଡିହି ନାଳରୁ ନବଜାତ ଶିଶୁ କନ୍ୟା ଉଦ୍ଧାର କରାଯାଇଛି। ଶିଶୁକନ୍ୟା ଜନ୍ମ ପରେ କେହି ତାକୁ ବାଲିରେ ପୋତି ଦେଇଥିବା ସନ୍ଦେହ କରାଯାଉଛି। ଆଜି ସକାଳେ ନାଳ କୂଳରେ ଏକ ଶିଶୁକନ୍ୟା କାନ୍ଦୁଥିବା ଦେଖି ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେଇଥିଲେ। ଟିକାୟତପାଲି ପୁଲିସ ଶିଶୁଟିକୁ ଉଦ୍ଧାର କରି ବଣେଇ ଡାକ୍ତରଖାନାରେ ଭର୍ତ୍ତି କରିଛି। ଶିଶୁକନ୍ୟାଟି କାହାର ଓ ସେ ଏଠାକୁ କିପରି ଆସିଥିଲା ତାର ତଦନ୍ତ କରୁଛି ପୁଲିସ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ରାଉରକେଲା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, କିଭଳି ଅବସ୍ଥାରେ ଶିଶୁ କନ୍ୟାଟିକୁ ଉଦ୍ଧାର କରାଯାଇଥିଲା ଏବଂ ବର୍ତ୍ତମାନ ତାର ସ୍ୱାସ୍ଥ୍ୟ କିଭଳି ଅଛି? ହଁ ଶକ୍ତି, ଦେଖନ୍ତୁ ସୁନ୍ଦରଗଡ଼ ଜିଲ୍ଲା ଟିକାଏତପାଲି ଥାନା ଅନ୍ତର୍ଗତ ସାନ ଝରଣ ଜଙ୍ଗଲ ନିକଟରେ ଯୋଉ ଅଛି ବିଷ୍ଣୁଡିହି ନାଳ, ସେଇ ନାଳରେ ଗୋଟେ ଅଧାପୋତା ନବଜାତ ଶିଶୁ କନ୍ୟା ଥିବା ଆଜି ସ୍ଥାନୀୟ ଗାଁବାସୀମାନେ ଦେଖିଥିଲେ ଏବଂ ଦେଖିବା ପରେ ସେମାନେ ଟିକାଏତପାଲି ଥାନାକୁ ଖବର ଦେଇଥିଲେ। ଟିକାଏତପାଲି ଥାନା ପୋଲିସ
ଘଟଣାସ୍ଥଳରେ ପହଞ୍ଚିଥିଲେ, ଯୋଉ ଅଧାପତା ହେଇକି ଯୋଉ ଶିଶୁ କନ୍ୟା ଥିଲେ ତାଙ୍କୁ ସେଠୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିବା ପରେ ବଣେଇ ଡାକ୍ତରଖାନାରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତ ଶିଶୁ ବର୍ତ୍ତମାନ ସୁସ୍ଥ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ତେଣୁ କିଏ ତାଙ୍କୁ କାହିଁକି ସେଠି ପୋତିଲା ସେ ନେଇ ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି ଏବଂ ଶିଶୁକନ୍ୟାକୁ ବଣେଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯେହେତୁ ଭଲ ଅଛି, ବର୍ତ୍ତମାନ ଯାହା ସୂଚନା ମିଳିଛି ପୋଲିସ ସୂତ୍ରରୁ, ଶିଶୁକନ୍ୟାକୁ ଚାଇଲ୍ଡ ଲାଇନ୍ କୁ ହସ୍ତାନ୍ତର କରାଯିବ। ବିଶ୍ରାସ ଚାଇଲ୍ଡ ଲାଇନ୍ କୁ ଟିକାଟପାଲି ଥାନା ଶିଶୁକନ୍ୟାକୁ ଆଣିବେ ଏବଂ ଚାଇଲ୍ଡ ଲାଇନ୍ରେ ତାଙ୍କୁ ରଖାଯିବ। ଶିଶୁକନ୍ୟାର ସମସ୍ତ ଯତ୍ନ ଚାଇଲ୍ଡ ଲାଇନ୍ ପକ୍ଷରୁ ନିଆଯିବ ବୋଲି ସୂଚନା ମିଳିଛି। ଶକ୍ତି ବହୁତ ଧନ୍ୟବାଦ ଅବନୀ ସୂଚନା ପାଇଁ। ଅବନୀ ରଞ୍ଜନ ମହାପାତ୍ର ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଚାଇଲ୍ଡ ଲାଇନ୍ ବର୍ତ୍ତମାନ ଶିଶୁକନ୍ୟାଟିର ଯତ୍ନ ନେବ, ଅଧା ପୋତା ଅବସ୍ଥାରେ ଶିଶୁକନ୍ୟାଟିକୁ ଛାଡ଼ି ଯାଇଥିଲେ କେହି ଏବଂ ବର୍ତ୍ତମାନ ତା'ର ଚିକିତ୍ସା ଜାରି ରହିଛି। ପୁଲିସ ବାବୁଙ୍କୁ ମହଙ୍ଗା ପଡ଼ିଲା ବିନା ହେଲମେଟ୍ରେ ଗାଡ଼ି ଚାଳନା, ଫାଇନ୍ ଦେଲେ ଇନ୍ସପେକ୍ଟର। ହୀରାକୁଦ ଡ୍ୟାମ୍ର ସିକ୍ୟୁରିଟି ଦାୟିତ୍ୱରେ ଥିବା ଇନ୍ସପେକ୍ଟର ଡି ମିଞ୍ଜକୁ 100 ଟଙ୍କା ଫାଇନ୍ ଦେବାକୁ ପଡ଼ିଛି। ସମ୍ବଲପୁର ସହରରେ ହେଲମେଟ୍ ନିୟମ କଡ଼ାକଡ଼ି କରାଯାଇଥିବା ସମୟରେ ଇନ୍ସପେକ୍ଟର ଡି ମିଞ୍ଜ ବିନା ହେଲମେଟ୍ରେ ସହର ସାରା ବୁଲୁଥିଲେ। ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ସମ୍ବଲପୁର ଏସ୍ପି ସଞ୍ଜୀବ ଅରୋରା ଇନ୍ସପେକ୍ଟର ଡି ମିଞ୍ଜଙ୍କଠାରୁ ଚାଲାଣ କାଟିବାକୁ ଟ୍ରାଫିକ୍ ପୁଲିସକୁ ନିର୍ଦ୍ଦେଶ ଦେଇଥିଲେ। ତ ଟ୍ରାଫିକ୍ ପୁଲିସକୁ ମହଙ୍ଗା ପଡ଼ିଛି ବିନା ହେଲମେଟ୍ରେ ଗାଡ଼ି ଚଳାଇବା। ତାଙ୍କର ଏ ବିନା ହେଲମେଟ୍ରେ ଗାଡ଼ି ଚାଳନା ଭିଡ଼ିଓଟିକୁ ସୋସିଆଲ ମିଡ଼ିଆରେ କେହି ଭାଇରାଲ କରିଥିଲେ, କେହି ଛାଡ଼ି ଦେଇଥିଲେ ଏବଂ ଏହାପରେ ଏ ଭିଡ଼ିଓ ଯେତେବେଳେ ଭାଇରାଲ ହୋଇଥିଲା, ସମ୍ବଲପୁର ଏସ୍ପିଙ୍କ ନିକଟରେ ଖବର ପହଞ୍ଚିଥିଲା। ଏସ୍ପି ସଞ୍ଜୀବ ଅରୋରା ଟ୍ରାଫିକ୍ ପୁଲିସକୁ ନିର୍ଦ୍ଦେଶ ଦେଇଥିଲେ ସମ୍ପୃକ୍ତ ଇନ୍ସପେକ୍ଟରଙ୍କ ବିରୋଧରେ ଫାଇନ୍ ଲଗାଇବା ପାଇଁ ଏବଂ 100 ଟଙ୍କା ଫାଇନ୍ ଦେଇଛନ୍ତି। ଟ୍ରାଫିକ୍ ନିୟମ ଅନୁସାରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ ଯେଉଁ ଫାଇନ୍ ଲାଗିବା କଥା ସେ ଫାଇନ୍ ଦେବାକୁ ପଡ଼ିଛି ପୁଲିସ ଇନ୍ସପେକ୍ଟରଙ୍କୁ। ତ ଆଇନର ରକ୍ଷକ ହୋଇକି ଆଇନର ଉଲ୍ଲଂଘନ କରୁଥିଲେ ଏବଂ ସେଥିପାଇଁ ତାଙ୍କୁ ତଣ୍ଡ ଗଣିବାକୁ ପଡ଼ିଛି। ବାରଘଣ୍ଟିଆ ଇନ୍ଦ୍ରାବତୀ ବନ୍ଦ, ନବରଙ୍ଗପୁର ଜିଲ୍ଲାକୁ ଜଳସେଚନ ସାଙ୍ଗକୁ ଇନ୍ଦ୍ରାବତୀ ବିସ୍ଥାପିତଙ୍କୁ କ୍ଷତିପୂରଣ ଦାବିରେ ବନ୍ଦ ଡାକରା ଦେଇଛି କଂଗ୍ରେସ। ଦୋକାନ ବଜାର ସାଙ୍ଗକୁ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ବନ୍ଦ ପାଳନ କରାଯାଇଥିବା ବେଳେ ବିଭିନ୍ନ ସଂଗଠନ ଏହାକୁ ସମର୍ଥନ କରିଛନ୍ତି, ଫଳରେ ଆଜି ସକାଳୁ ଇନ୍ଦ୍ରାବତୀ ସହରରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଚୋରି କରିବାକୁ ଆସି ଫସିଲେ ଚୋର, ଦୁଇଜଣ ଚୋରଙ୍କୁ ଖୁଣ୍ଟରେ ବାନ୍ଧିଲେ ଗ୍ରାମବାସୀ। କେନ୍ଦୁଝର ଯୋଡ଼ା ଥାନା ବିଲେଇପଦା ଫାଣ୍ଡି ଅନ୍ତର୍ଗତ ହୁଣ୍ଡୁଳା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗତକାଲି ରାତିରେ 4 ଜଣ ଯୁବକ ପାଣି ମାଗିବା ବାହାନରେ ଜଣଙ୍କ ଘରେ ପଶି ଚୋରି ଉଦ୍ୟମ କରିଥିଲେ। ଘର ଲୋକଙ୍କ ପାଟି ଶୁଣି ଗାଁ ଲୋକେ ସେମାନଙ୍କୁ ଧରିବାକୁ ଉଦ୍ୟମ କରିଥିଲେ, ମାତ୍ର 4 ଜଣଙ୍କ ମଧ୍ୟରୁ 2 ଜଣ ଫେରାର ହୋଇଯାଇଥିଲେ। ଅନ୍ୟ 2 ଜଣଙ୍କୁ କାବୁ କରି ଲୋକମାନେ ଏକ ଖୁଣ୍ଟିରେ ବାନ୍ଧି ପକାଇଥିଲେ। ଖବର ପାଇ ବିଲେଇପଦା ଫାଣ୍ଡି ପୁଲିସ ସେମାନଙ୍କୁ ଉଦ୍ଧାର କରି ଥାନାକୁ ନେଇଯାଇଥିଲା। 2 ଅଭିଯୁକ୍ତ ହେଲେ ଯୋଡ଼ା ଅଞ୍ଚଳର ଇରଫାନ ଖାନ ଓ ଅନ୍ୟ ଜଣେ ଚମ୍ପୁଆ ଫଗୁ ଅଞ୍ଚଳର ବିଶ୍ୱଜିତ ଗିରି। ଇରଫାନ ନାଁରେ ଯୋଡ଼ା ଥାନାରେ ଚୋରି ଡକାୟତି ମାରପିଟ ପରି ଅନେକ ମାମଲା ରହିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବରପାଲି ଗାଁରେ ହରିଜନ ସାହିରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ପ୍ରାୟ 60 ପରିବାର 80 ବଖରା ଘର ପୋଡ଼ି ପାଉଁସ ହୋଇଯାଇଛି। ଗତକାଲି ମଧ୍ୟରାତ୍ରିରେ ଅଗ୍ନିକାଣ୍ଡ ଘଟିଥିଲା। ଜଗନ୍ନାଥ ପ୍ରସାଦ ଭଞ୍ଜନଗର ଓ ଦଶପଲ୍ଲାରୁ 6 ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁସ ହୋଇଯାଇଥିବା ଜଣାପଡ଼ିଛି, କିନ୍ତୁ ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ପରବର୍ତ୍ତୀ ଖବରକୁ ଯିବା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଅତାବିରା ଏନ୍ଏସିର ନବନିର୍ବାଚିତ କାଉନ୍ସିଲର। ବିଜେଡି ଅଫିସରୁ କର୍ମୀ ଓ ନେତାମାନେ ଶୋଭାଯାତ୍ରା କରି ନବୀନ ନିବାସ ଅଭିମୁଖେ ବାହାରିଛନ୍ତି। ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଶୋଭାଯାତ୍ରା ବାହାରିଛି। ଗତ 4 ତାରିଖରେ ଅତାବିରା ଏନ୍ଏସି ନିର୍ବାଚନ ହୋଇଥିଲା, ଯେଉଁଥିରେ ବିଜେଡି କ୍ଲିନ୍ ସୁଇପ୍ କରିଥିଲା। ଭଦ୍ରକ ଜିଲ୍ଲାର ଧାମରା ବନ୍ଦର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ଦରର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ କାର୍ଯ୍ୟକ୍ରମର ମୁଖ୍ୟମନ୍ତ୍ରୀ ଯୋଗଦେବେ। ଏଥିସହ ଧାମରା ବନ୍ଦରରେ 2 ଜେଟିର ଲୋକାର୍ପଣ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଧାମରାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
तो ये हूँ सभास्थल जोटी मुख्यमंत्री कार्यक्रम सामिल हे धामरा बंदर द्वितीय पर्याय संप्रसारण कार्यक्रम सामिल हे नवीन एस दुईटी जेटी उद्घाटन करेंगे कृष्णसर मृग शिकार मामलें सलमान का जमीन आवेदन आज शुणी हे एवं आज राय शुणाइबे जोधपुर सेशंस कोर्ट गतकाल कोर्ट राय को संरक्षित रखिथिले आज दिन 10टा रे कोर्ट राय शुणाइबा संभावना रही नहीं एवं असामंजस्य स्थिति जारी रही विलंबित रात्रि राजस्थान एक संगे 87 जन विचारपति बदली कर बदली होता विचारपति सलमान जमीन आवेदन शुणी कर जोधपुर सेशंस कोर्टर विचारपति रवींद्र कुमार जोशी रही रवींद्र कुमार जोशी को सुरोही कोर्ट को बदली कर गुरुवार कृष्णसर मृग शिकार मामलें सलमान को 5 वर्ष जेल दंडादेश और 10,000 टंका जोरिमाना लगे जोधपुर कोर्ट शेष न्यायाधीश श्री रविंद्र कुमार जी जोशी के द्वारा आज दोनों पक्षों को सलमान खान की ओर से उनके अभियुक्त तथा सरकारी अधिवक्ता पोखराम जी बिश्नोई तथा शिकायतकर्ता मुझे महिपाल बिश्नोई सभी को सुना गया है। सबकी दलीलों को सुनने के बाद में उन्होंने अपना जो निर्णय कल से आज भी रखा था अधीनस्थ न्यायालय का रिकॉर्ड भी प्राप्त हो चुका है। सभी पक्षों को सुनने के बाद में उनके द्वारा ये कहा गया है कि आफ्टर लंच अर्थात 2 बजे बाद में जब लंच का मध्यांतर का समय समाप्त हो जाएगा उसके पश्चात वो कभी भी निर्णय दे सकते हैं। देखिए राज्य गोष्ठी क्रीड़ा संपर्कित खबर गोल्ड कोस्ट राज्यगोष्ठी क्रीड़ा 2018 एपर्यंत भारतीय आथलेट दमदार प्रदर्शन जारी रखिंट खेल तृतीय दिन में सतीश शिवलिंगम भारत पर तृतीय स्वर्ण पदक जीति पुरुष भारोत्तोलन 77 किलोग्राम वर्ग से ही स्वर्ण पदक हासिल करते भारत तीन स्वर्ण गोटे रौप्य गोटे ब्रोंज पदक सहित मोट 5टी पदक हो भारत समस्त पदक भारोत्तोलन ही जीति भारत पदक तालिकार तृतीय स्थान में पहुंची जाएगी।